ଦେଖନ୍ତୁ ସାଙ୍ଗମାନେ, ଆଜି କଞ୍ଚା ମୁଗରେ ଧୁଆ ଡାଲି କରିବା। ମୁଁ ଆକୁ ଘଣ୍ଟାଏ ହେଲା ପାଣିରେ ପକାଇ ବତୁରେଇ ଦେଇଥିଲି, କେମିତି ବତୁରି ଯାଇଛି। ଆ ଦେହରୁ ଭଲସେ ମକଚିକିନି ଚୋପା ଛଡ଼େଇ ଦେବା। ଦେଖନ୍ତୁ, ମୁଗଟାକୁ ବିରି ଧୋଇଲା ଭଳିଆ ପୁରା ପରିଷ୍କାର କରି ଧୋଇଦେଲି। ଏବେ ଚାଲନ୍ତୁ ତାକୁ ଡାଲି ବସେଇବା। ଗୋଟେ ହାଣ୍ଡିରେ ପାଣି ବସେଇ ନେଇଛି, ପାଣିଟା ଫୁଟିଲାଣି। ଏଥିରେ ଆ ଦେହରେ ହଳଦୀ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ଏବେ ମୁଗ ଡାଲିକି ଆ ଦେହରେ ପକାଇଦେବା। ଏବେ ଆକୁ ସିଝିବା ପାଇଁ ଛାଡ଼ିଦେବା 15 ମିନିଟ୍ ଖଣ୍ଡେ। ଡାଲି ଆମର ସିଝି ଆଇଲାଣି। ଏଥିରେ ଟିକେ ଖଟା ଦେଇଦେବା। ଯେହେତୁ ଆମ୍ବ ହେଇକା ଅଛି, ଆମ୍ବ ପକାଇଦେବା। ଚାହିଁଲେ ତେନ୍ତୁଲି ପକାଇ ପାରିବେ। ଖଟା ମିଠା ଦିଆ ହେଇକିନି ହେବ। ଟିକେ ଚିନି ପଡ଼ିବ, ହାଲକା ଚିନି, ଟିକେ ଟେଷ୍ଟ ହେବା ପାଇଁ। ଦେଖନ୍ତୁ, ଡାଲି କେମିତି ଫିଟି ଯାଇଛି। କିଛି ଡଙ୍କା ଫଙ୍କା କିଛି ମାରିବାକୁ ପଡ଼ିବନି। ଏବେ ଚାଲନ୍ତୁ ଆକୁ କାଢ଼ିଦେବା। ଡାଲି ବଘାରିବା ପାଇଁ 9-10 ପାଖୁଡ଼ା ରସୁଣ ନେଇଛି, ଛେଚିକି ନେବା। ଏବେ ଡାଲି ବଘାରିବା ପାଇଁ ସୋରିଷ ତେଲ ପକାଇବା, ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ଏବେ ରସୁଣ। ରସୁଣର ଟେଷ୍ଟ ଏତେ ଭଲ ଯେ ଡାଲି ବଢ଼ିଆ ଲାଗିବ। ରସୁଣ ଆମର ଜରିଗଲାଣି, ଏବେ ଡାଲି ପକାଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ମୋ କଞ୍ଚା ମୁଗରେ ଧୁଆ ଡାଲି। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର।